डाके मांकड़ को डाके पापाया आस अच्छा आम घर को आमांगुरु खाइब खाबो आस आया खाबो अच्छा अच्छा पळेला पळला अच्छी कोठी अछि पीछे कोठी ऐतिया हेतिया ऊपर अछि हाँ बाय छोटा छोटा बाया गुड बाया फोटो खाओ निखा ଆଉ ଥରେ ଡାକେ ଆଉ ଥରେ ଡାକେ କ'ଣ ଖାଇବାକୁ ଦେବୁ ଲୋ ମାଙ୍କଡ଼କୁ କ'ଣ ଖାଇବାକୁ ଦେବୁ ऐसा କ'ଣ ଦେବୁ खाबो ହଁ पपड़ी କ'ଣଟେ ଖାଇବ आया जाटो ମାଙ୍କଡ଼ ବିସ୍କୁଟ ଦେବୁ पूरी ଜାଣି ମାଙ୍କଡ଼ କ'ଣ ଖାଉଛୁ ଲୋ କ'ଣ ଖାଉଛୁ कुकुर କୁରକୁରି କିଏ ଦେଲା ହୁଁ ହୁଁ मामा ମାମା ଦେଲା ହୁଁ ମାମାକୁ ଥ୍ୟାଙ୍କ ୟୁ କହିଛୁ ହୁଁ खाकू କୁଆଡ଼େ ଯାଉଛୁ ଏବେ ହୁଁ କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ आई पाकू ଆଇ ପାଖକୁ ହୁଁ ଆଇ ପାଇଁ ନେଇକି ଯାଉଛୁ ହୁଁ ଖାଇବ କିଏ आई ଆଇ ଖାଇବ ହୁଁ पापाया ହୁଁ गाड़ी ଗାଡ଼ି ହଉ ଗାଡ଼ି ଆସୁ आया କିଏ କିଏ ବେଶୀ गाड़ी ଗାଡ଼ି ବେଶୀ ଦବା ଛେଚି ହଁ ହୁଁ पापाया ହଁ पापाया ପବନ ହେଉଛି ଟୋପି ସ୍ୱେଟର ତ ପିନ୍ଧୁଛୁ ପିନ୍ଧୁଛୁଟି ହୁଁ ଘରକୁ ଯିବା ହାରି आता ଘରକୁ ଯିବା ହାରି ହୁଁ ଆଉ ହୁଁ आई गोविंदा ଆଈ ଘରକୁ ଯିବା ତାପରେ आई पाकू
ମୋତେ ଗୋଟେ ଦେଉନୁ, ମୋତେ ଗୋଟେ। ଥ୍ୟାଙ୍କ ୟୁ। କ'ଣ? ଆଉଁସି ଦିଏ। ଆସି ମନ୍ତ୍ର କାଶ ମନ୍ତ୍ର